ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶା ଏକ୍ସଲେଣ୍ଟର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ବର୍ତ୍ତମାନ ବହୁତ ଲୋକଙ୍କର ଅପେକ୍ଷା ଥିଲା କି ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ବର୍ତ୍ତମାନ ଘୋଷଣା ହୋଇସାରିଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯାହା ଆସନ୍ତା ନଭେମ୍ବର 24 ତାରିଖରେ ମିଳିବା ପାଇଁ ଯାଉଛନ୍ତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। ଏଥିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିପାରିବ ସୁଭଦ୍ରା ଯୋଜନା ବୋଲି ଘୋଷଣା କରିଛନ୍ତି ଏବଂ ଏଥିରେ ଯେଉଁମାନଙ୍କର ପେଣ୍ଡିଂ ଥିଲା ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଟଙ୍କା ମଧ୍ୟ ମିଳିବ ବୋଲି ସେ ଘୋଷଣା କରିଛନ୍ତି ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ସେମାନଙ୍କର ମଧ୍ୟ ଏଥିରେ ସାମିଲ ହୋଇପାରିବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଆପଣଙ୍କ ପଇସାଟି ମିଳିଲା କି ନାହିଁ, ଆପଣ ନିହାତି ଭାବେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ଯଦି କ'ଣ ଅସୁବିଧା ହେଇଛି, ଆପଣ ନିଜ ପାସବୁକ୍ କିମ୍ବା ଆପଣଙ୍କର ଡିବିଟି ଲିଙ୍କ୍ ଅଛି କି ନାହିଁ, ଆପଣମାନେ ଶୀଘ୍ର ଚେକ୍ କରିଦିଅନ୍ତୁ ଏବଂ ଠିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 24 ତାରିଖରେ ପଇସାଟି ଅତି ସହଜ ଭାବରେ ମିଳିପାରିବ ନା ଦେଇଛନ୍ତି। ଏଥିରେ ସରକାରୀ କର୍ମଚାରୀ ମଧ୍ୟ ମାନେ ପଇସାଟି ପାଇପାରିବେ, ଯିଏ ହେଲା ଅଙ୍ଗନବାଡ଼ି କର୍ମଚାରୀ ଏବଂ ଆଶା କର୍ମଚାରୀ। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ପଇସାଟି ପାଇପାରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।